ମାନେ ସ୍କୁଲକୁ ପଳେଇଲା, ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି ଫୁଲ ପାଇଁ। ଦେଖନ୍ତୁ ଆଜି କେତେ ଗୁଡ଼ାଏ ଫୁଲ ଫୁଟିଛି। ବହୁତ ଫୁଲ ଫୁଟୁଛି। ଫ୍ରେଣ୍ଡସ୍ ମୋର ଫୁଲ ତୋଳା ଏବେ ସରିଛି, ମୁଁ ଯାଉଛି ତଳକୁ। ଫ୍ରେଣ୍ଡସ୍ ମୋର ତ ସବୁ କାମ ସରିଯାଇଛି, ମୁଁ ଏବେ ତଳକୁ ଯାଉଛି। ଆଉ ଘର ଦ୍ୱାର ଯେଉଁଟା କ୍ଲିନ୍ କରିଦେଇଛି ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଏବେ ଯାଉଛି ତଳକୁ, ଘର ବୁଲୁଥିଲି, ଫୁଲ ଆସିସାରିଛି, ତା ଶୁଣିଛି ପା ତଳକୁ। ଆମର ଏବେ ଠାକୁର ପୂଜା ସରିଯାଇଛି, ଲଡ଼ୁ ବାବା ଆସିଲେ ତା ଠାକୁରଙ୍କୁ ପୂଜା କରିବ। ଦେଖିବା ଆଜି ଆମର କୋଉ ମାଛ ଆସିଛି। ପୋହଳା ମାଛ। ଆଜି ପୋହଳା ମାଛ ସ୍ପେଶାଲ। ତାକୁ ଗୋଟା କରି ଆଣିଥାନ୍ତେ ଭଲ ହେଇଥାନ୍ତା। ଗୋଟା ସୁଜ ଦେଇକି କରିଥାନ୍ତେ। ଆସିକି ଖାଇ ପିଇ ସାରିକି ତାର ଠାକୁର ପୂଜା ଚଲେଇଛି। ବଡ କଷ୍ଟ କାମ ମୋତେ ଦେଇଦେଇଛ ଆଉ। ଚୁନା ମାଛ ଆସିବ ଆଉ। ନାନୀ ଆଜି ସବୁ ରୋଷେଇ କରୁଛନ୍ତି, ମାଛ ଭଜା, ମାଛ ତରକାରୀ ସବୁ କରୁଛନ୍ତି। କାହିଁକି ଆଉ ମୋତେ ଗୋଟେ କଠିନ କାମ ଆଜି ଦେଇ ଦେଇଛନ୍ତି। ନା ମାଛ ବାଛିବା ପୁଣି ତା ଦେହରେ ଚିଙ୍ଗୁଡ଼ିକି ଆଉ ଏ ମାଛ ମିଶି ଯାଇଛି ହେଲା। ନାଇଁ ଚିଙ୍ଗୁଡ଼ି କଣ କଣ ହାତରେ ପଶି ଯାଉଛି, ଏ ମାଛ ଖାଲି ବି ଯଦି ତାହେଲେ ମୁଁ ମାନେ ବାଛିବା ଆହୁରି ଜଲ୍ଦି ସରନ୍ତାଣି। ଖାଲି ତ ତ ଚିଙ୍ଗୁଡ଼ି ଚୁନା ମାଛ ଇଏ କୋଉ ମାଛ ନାନୀ କହିଲ? ଏଇଟା କଣ ମହୁରାଡି? ମହୁରାଡି ମହୁରାଡି ତ ମୋର ମହୁରାଡି ହେଇଥିବ ନା? କେରାଣ୍ଡି ନୁହଁ, କେରାଣ୍ଡିରେ କାତି ବହୁତ, ସେଥିରେ କଣ କାତି ଥାଏ? ଏଇଟା ମହୁରାଡି। ହଁ ମହୁରାଡି ମାଛ, ତା ସହିତ ପୋହଳା ମାଛ ଝୋଳ ଖାଇବାଟା ଜମିବ ପୁଣି ରାତିକି ଚୁଙ୍ଗୁଡ଼ି ପଡିକି ଡାଲମା ହବ, ବୁଟ ଡାଲମା। ନାନୀ ଗୋଟେ ଆଜି ସ୍ପେଶାଲ ଭଜା କରୁଛନ୍ତି ଚୁନା ମାଛକୁ, ସେଥିରେ ପିଆଜ ରସୁଣ କଞ୍ଚା ଲଙ୍କା ଟମାଟୋ ଦେଇକି ଲଙ୍କା ଭୋକ ବଢିଗଲା। ମୁଁ ଲୁଗାପଟା ଟିକେ ନେଇ ଆସେ, ତାପରେ ଆମେ ବସି ପଡ଼ିବୁ ସମସ୍ତେ ଖାଇବା ପାଇଁ, କାହିଁକି ନା ବର୍ଷା ପଳେଇ ଆସିଲେ। ଏତେବେଳେ ବର୍ଷା ହୁଅନ୍ତା ଖାଇଲା ବେଳେ ବଢିଆ ଲାଗନ୍ତା। ଏ ଟାଇମ ହେଇଗଲାଣି 2:00, ମାଛ ଚୁନା ମାଛ ବାଛିବାରେ ଡେରି ହେଲା, ତ ପୁଅ ଝୋଳ ଖାଇବନି, ତା ପାଇଁ ଭଜା। ତାକୁ ଏଠି ଖାଇସାରିଲା ପରେ ଆମେମାନେ ସମସ୍ତେ ବସୁ ଖାଇବା ପାଇଁ, ଆସୁଛନ୍ତି ଖାଇବେ ବୋଲି। ଆମେ ଝୋଳ ଭଜା ଲଙ୍କା ଲୁଣ ପାଣି ଆମେ ସବୁ ଖାଉଛୁ, ତମେ ବସିକି ପେଲା ଠେଲା ହଉଥିବ ଖାଇବ ବୋଲି। ସାଙ୍ଗମାନେ ଦେଖନ୍ତୁ ଏବେ ସନ୍ଧ୍ୟା 5:00 ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି, କାହିଁକିନା ଆମେ ସବୁ ତ ଘର ଭିତରେ ଗ୍ୟାସରେ କରିହେବନି, ସ୍ମେଲ୍ ହବ, ସେଥିପାଇଁ ବାହାରେ ଚୁଲିରେ କରିକି ପଡ଼ି ଜଲ୍ଦି କରିଦେଉଛି। ମସଲା ମସଲି ସବୁ କଷା କଷି କରିକି ନେଇକି ଉପରେ ଯାହା ଆଉ ମାଛ ପକାପକି କରିବି, ସେପଟେ ମସଲା ସବୁ କଷି ନେବି, ସେପଟେ ଆମ ସରି ଯାହା ହବ ମସଲାରେ ପଡ଼ିକି। ଏପଟେ ମୋର ମସଲା ତ ହେଇଆସିଲାଣି, ମୁଁ ଏବେ ଏଥିରେ ବୁଟ ଡାଲି ପକେଇ ଦେଇକି ଅଳ୍ପ କାଢ଼ିଦେବି ସାଧାରେ, ଆଉ ଅଧା ମସଲା କାଢ଼ିକି ସେପଟକୁ ନେଇଯିବି ଚୁଲି ପାଖକୁ। ଅନ୍ଧାରେ ଆଜି ରୋଷେଇ ହବ, ଯାହା ମିକ୍ସ ହେଲା ଆମର ଆଜି କଣ ପଡିବ ରୋଷେଇ ଟିକେ ଜାଣି ନା? ଆମ ଲାଇଟ୍ ନେଇକି ସେଟ୍ର ଅଛି।
କରି କରିଛି ପୁରା ଅନ୍ଧାରେ ଆମର ରୋଷେଇ ଚାଲିଛି ବଡ଼ ହଇରାଣ ହେଇଯାଇଛି ଆଉ ଦିନେ ରାତିରେ ମାଛ ଖାଇବୁନୁ ମୁଁ ତ ମାଛ ଛାଡ଼ିଦେବି ପଛେ ରାତିରେ ଆଉ ସାଙ୍ଗମାନେ ଦେଖନ୍ତୁ ଆମର କେମିତି ଅନ୍ଧାରେ ହେଇଛି ରୋଷେଇ ଆଜି ମୁଁଙ୍କର ମୋର ହଇରାଣ ହେଇଗଲୁ ଆଜି ରୋଷେଇ ମାନେ ମାଛ ଘାଣ୍ଟ କରୁଛୁ କିନ୍ତୁ ବଡ଼ ହଇରାଣରେ ଆଉ ଦିନେ ରାତିରେ ରୋଷେଇ କରିବାକୁ ମନ କରିବୁନୁ ଆଜି ରୋଷେଇ କ'ଣ ଖାଇବାକୁ ତ ଜମା ମନ କରିବୁନୁ ଲଡ଼ୁ ବାବା ମୋର ଦେଖନ୍ତୁ ସନ୍ଧ୍ୟା ମାନେ 7 ବାଜିଲାଣି ଉଠୁଛି କହିଲା ଆଜି ମାମା ଶୋଇବିନି ତଳକୁ ପଳେଇ ଆସିଲା ତାପରେ ଶୋଇପଡ଼ିଛି ଏବେ ଡାକିଲେ ଉଠୁନି ମୋର ତ ରୋଷେଇ ଆଜି ଯେଉଁ କଷ୍ଟରେ ହେଇଛି ମାଛ ଆଉ ମାଛ ଖାଇବାକୁ ମନ କରିବେନି ଏଗୁଡ଼ା ଚିଙ୍ଗୁଡ଼ି ଗୁଡ଼ାକ ସବୁ ବାଛିକି ଆଉ ଏଗୁଡ଼ା ସବୁ ଟିପଗୁଡ଼ା ସବୁ ଦରଜ ତା ସହିତ ଆଙ୍ଗୁଠି ଅବସ୍ଥା କିଛି ନାହିଁ ତା ସହିତ ସେପଟେ ଯେଉଁ ଅନ୍ଧାରରେ ମାଛ ଘାଣ୍ଟ କରୁଥିଲି ଆଉ ମନ କରିବିନି ମାଛ ଖାଇବାକୁ ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଣ୍ଡ କରିଛି ଆଜି ପୁଅ ଖାଇବାକୁ ଦେବି ସମସ୍ତେ ସୁସ୍ଥ ହୁଅନ୍ତୁ ଖୁସିରେ ହୁଅନ୍ତୁ ଚାହିଁ କାରଣ ନା